ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ମୋତେ କ୍ଷମା କରିଦେବେ। କାନ୍ଦି କାନ୍ଦି ଭୁଲ ମାଗିଲେ ଦୈତାରୀ ପଣ୍ଡା। ହଁ ଆଜ୍ଞା, ତଳ ଦିନେ କ୍ଷମା ମାଗିଥିଲେ ଦୈତାରୀ ପଣ୍ଡା, ହେଲେ ତାପରେ ବି ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଥାନାରେ। ଆଉ ତାପରେ ଏବେ ଦେଖିବାକୁ ମିଳିଛି ଦୈତାରୀ ପଣ୍ଡା ପୁରୀ ଆସି ଜଗନ୍ନାଥଙ୍କ ପାଦ ତଳେ କାନ୍ଦି କାନ୍ଦି କ୍ଷମା ମାଗିଛନ୍ତି। ଭାବପ୍ରବଣତା ସହିତ ଏମିତି କହିଦେଇଥିଲି, ସେଇଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଆସିଥିଲା। ଏମିତି ମୁଁ ଜାଣିନଥିଲି, ଏମିତି ଗୋଟେ କହିଦେଇଥିଲି, ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। 4.5 କୋଟି ଓଡ଼ିଆଙ୍କ ପାଖରେ ସମସ୍ତେ କ୍ଷମା କରିଦେବେ। ଖାଲି ଏତିକି ନୁହେଁ, ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ଯାହାଙ୍କ ମନକୁ ବାଧିଛି ସେଇ କଥା, ସମସ୍ତଙ୍କୁ ହୃଦୟରୁ କ୍ଷମା ମାଗିଛନ୍ତି ଦୈତାରୀ ପଣ୍ଡା। ଆଉ ଅନୁରୋଧ କରିଛନ୍ତି ମୋତେ କ୍ଷମା କରିଦିଅନ୍ତୁ। ହେଲେ ଆପଣ ଭାବୁଥିବେ ଏ ଭିତରେ ଏମିତି କ'ଣ ହେଲା ଯେ ଦୈତାରୀ ପଣ୍ଡା ସେଦିନ ସୋସିଆଲ ମିଡ଼ିଆରେ କ୍ଷମା ମାଗିଥିଲେ, ପୁଣି ଆଜି ପୁରୀ ଆସି ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ପାଖରେ କାନ୍ଦି କାନ୍ଦି କ୍ଷମା ମାଗୁଛନ୍ତି। ଦୈତାରୀ ବାବୁ ସଠିକରେ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥୀ, ତାହେଲେ ପୁରୀ ଯାଆନ୍ତୁ, ସିଂହଦ୍ୱାର ସାମ୍ନାରେ ତାଙ୍କର ପଣ୍ଡିତମାନଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କ ପାଖରେ ସେ ପ୍ରାଶ୍ଚିତ କରନ୍ତୁ ଏବଂ ମହାପ୍ରଭୁଙ୍କୁ ସେ କ୍ଷମା ମାଗନ୍ତୁ, ଯଦି ମହାପ୍ରଭୁ କ୍ଷମା ଦେଲେ। ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, ତଳ ଦିନେ ଶ୍ରୀ ରାମ ସେନା ପକ୍ଷରୁ ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ବିରୁଦ୍ଧରେ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ କରାଯାଇଥିଲା କ୍ଷମା ସୋସିଆଲ ମିଡ଼ିଆରେ ମାଗିଲେ ହେବ ନାହିଁ, ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ କ୍ଷମା ମାଗିବାକୁ ପଡ଼ିବ। ଆଉ ତାପରେ ଏବେ ଦେଖିବାକୁ ମିଳିଛି ଏଭଳି କାନ୍ଦି କାନ୍ଦି କ୍ଷମା ମାଗୁଛନ୍ତି ଦୈତାରୀ ପଣ୍ଡା। ତେବେ ଦୈତାରୀ ପଣ୍ଡା ତଳ ଦିନେ ପ୍ରଭୁ ଜଗନ୍ନାଥଙ୍କୁ ଅପମାନ ଦେଇଥିଲେ, ଏମିତି ଅପମାନ ସାରା ଓଡ଼ିଶାକୁ କାହାକୁ ଭଲ ଲାଗିନଥିଲା, ଆଉ ସମସ୍ତେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ଆଉ ତାପରେ ପରେ ଏମିତିକି ବହୁ ବାଦ ବିବାଦ ପରେ ସୋସିଆଲ ମିଡ଼ିଆରେ କ୍ଷମା ମାଗିଥିଲେ ଦୈତାରୀ ପଣ୍ଡା, କିନ୍ତୁ ସେହି କ୍ଷମାକୁ କେହି ବି ସହଜରେ ଗ୍ରହଣ କରିନଥିଲେ। ଆଉ ତାପରେ ଜଳେଶ୍ୱର ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ତା ସହିତ କୁହାଯାଇଥିଲା ଯେ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଯାଇ କ୍ଷମା ମାଗିବାକୁ ପଡ଼ିବ। ଆଉ ଆଜି ଦୈତାରୀ ପଣ୍ଡା ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବା ସହିତ କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି, ମୋତେ କ୍ଷମା କରିଦିଅନ୍ତୁ ସମସ୍ତେ। ମୁଁ ଜଣେ କଳାକାର, ମୋତେ କଳାକାର ହିଁ ବଞ୍ଚିବାକୁ ଦିଅନ୍ତୁ, ସବୁ ତୁମର ଇଚ୍ଛା, ଯାହା ହେଉଛି ସବୁ ତୁମର ଇଚ୍ଛା, କାରଣ ଜଗନ୍ନାଥ ହେଉଛନ୍ତି ମୋର ସବୁବେଳେ ସବୁ ମୁହୂର୍ତ୍ତରେ। ଆମେ ଯେହେତୁ କଳାକାର, ସେ ହେଉଛନ୍ତି ଆମର ପ୍ରାଣର, ସେ ଆମର ସବୁକିଛି। ତାଙ୍କୁ ଛାଡ଼ି ମୁଁ ବଞ୍ଚିପାରେନି, ତାଙ୍କ ତୁଳସୀ ନ ପାଇଲେ ବଞ୍ଚିପାରୁନି, ତାଙ୍କ ଉପରେ ତୁଳସୀ ନ ଚଢ଼େଇଲେ ମୁଁ ବଞ୍ଚିପାରୁନି, ତେଣୁ ତାଙ୍କ ପାଖରେ ଯେତେବେଳେ ଭୁଲ କରିଛି ତାଙ୍କ ପାଖରେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।